ଫ୍ରେଣ୍ଡସ୍, ଆଜି ମୁଁ ମୋ ଜେଜେମାଙ୍କ ଦେହ ଖରାପ ଅଛି, ସେଥିପାଇଁ ମୁଁ ଦୋକାନରେ ବସିଛି। ଆଜି କାଲି ଟିକେ ମୋ ଜେଜେମାଙ୍କର ମୁଣ୍ଡ ଟିକେ ହାଇ ପ୍ରେସର୍ ବାହାରିଲା ଆଉ ଆଜି ମୁଁ ଦୋକାନ ବସିଛି। କାଲି ଜେଜେମାଙ୍କୁ ମେଡ଼ିକାଲ ନେଇକି ଦେଖେଇକି ଆଣିକି, ତାପରେ ଜେଜେମା ଟିକେ ଚଲାବୁଲା ଏବେ ଟିକେ କରିପାରୁନାହାନ୍ତି। 80 ବର୍ଷ ହେଇଗଲାଣି ତାଙ୍କର। ତଥାପି ସେ ଦୋକାନ ଚଳାଉଛନ୍ତି, ଆମକୁ ବି ଚଳାଉଛନ୍ତି, ଆମ ପାଞ୍ଚ କୁଟୁମ୍ବ ପରିବାରକୁ ଚଳାଉଛନ୍ତି ଆଉ ଆମ ଖାଇବା ଖର୍ଚ୍ଚ, ପଢ଼ିବା ଖର୍ଚ୍ଚ ସବୁ ବୁଝୁଛନ୍ତି। ଆଉ ଦେଇଙ୍କ ବାହାଘର ମାର୍ଚ୍ଚ ମାସ ଗଲା। ଯେବେ ଜାଣିଥିବେ, 10th class ପରୀକ୍ଷା ଷ୍ଟାର୍ଟ ହେଲା, ସେବେ ଦେଇଙ୍କ ବାହାଘର ଗଲା। ସେତେବେଳେ 8-9 ଲକ୍ଷ ଟଙ୍କା ବି ସେ ମୋ ବୁଢ଼ୀମା ବି ଖର୍ଚ୍ଚ କରୁଛନ୍ତି। ବହୁତ କଷ୍ଟ କରୁଛନ୍ତି ତାଙ୍କ ଜୀବନରେ। ଆଉ ଆପଣଙ୍କ ମା ବାପା ବୁଢ଼ୀମାଙ୍କୁ କେବେ ବି ଦୁଃଖ ଦିଅନ୍ତୁନି। ଯେତେ ଭଲ ପାଇବା ଦିଅନ୍ତୁ, ଯେତେ ତାଙ୍କ ହାତରୁ କାମ ନେଇକି ଆପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ବୁଢ଼ୀମା ଯେତେ ଗାଳି ଦେଲେ ବି ତୁମ ଉପରେ ଆଶୀର୍ବାଦ, ତୁମ ଉପରେ କିଛି ମାନେ ଖରାପ ଇଏ ପଡ଼ିବନି। ବୁଢ଼ୀମା, ସମସ୍ତଙ୍କ ବୁଢ଼ୀମା ଦାଦା ଗାଳି ଦେବେ ଭାଇ, ହେଲା। ଆପଣ ବୁଝିଯାଆନ୍ତୁ ଆଉ ଘରୁ ମା ବାପାଙ୍କୁ, ବୁଢ଼ୀମା ବୁଢ଼ା ମାଆଙ୍କୁ କାଢ଼ନ୍ତୁ ନାହିଁ। ମୁଁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି ଆପଣଙ୍କ ପାଖରେ। ଆପଣଙ୍କୁ ମୋ କଥାଟା ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିବେ। ମୋ ପାଖରେ ହାତ ଯୋଡ଼ି ଅନୁରୋଧ ରହିଲା, ଏତିକି ମୋ କଥାଟି ରଖନ୍ତୁ। ଜୟ ଜଗନ୍ନାଥ। ଆଜ୍ଞା ଶୁଣନ୍ତୁ, ଯେତେରୁ ଯେତେ ସେୟାର କରନ୍ତୁ। ତମେ ତମ ବନ୍ଧୁ ଆସିବା, ତମ ଭାଇ, ଦାଦା, ଖୁଡ଼ି, ଯେତେ ବି ଲୋକ ଅଛନ୍ତି, ତାଙ୍କୁ ସେୟାର କରନ୍ତୁ ଏଇ କଥାଟି। ଦୋକାନ